ଆଜି ଗୋଲୁର ମୋଲ ବିଲୁ ଗଲୁ ଖଜୁରୀ କୋଳି ଦେଖିବ ଖଜୁରୀ କୋଳି ହେଲେ କି ନାହିଁ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ତ ହ୍ୟାଲୋ ଗାଇସ୍ ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଆଜିର ବ୍ଲଗ୍ରେ ଆଜି ମୁଁ ଚାଲିଗଲି ଆମ ବିଲକୁ ଦେଖିବାକୁ ଖଜୁରୀ କୋଳି ଫାଇନାଲି ଯାଇକି ମୁଁ ବିଲରେ ପହଞ୍ଚିକି ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତାପରେ ଫାଇନାଲି ମୁଁ ଖଜୁରୀ କୋଳିକି ଦେଖିଲି। ଖରାଟା ବହୁତ ଟିକେ ହେଉଥିଲା ତ ଖଜୁରୀ କୋଳି ଭଲ ଦେଖା ହେଲାନି। ତାପରେ ମୁଁ ଜୁମ୍ କରିଦେଲି ଟିକେ ଖଜୁରୀ କୋଳି ଗଛକୁ। ଖଜୁରୀ କୋଳି ଜମା ପାଚିନି ଫ୍ରେଣ୍ଡସ୍। ଆଉ ତ ଫ୍ରେଣ୍ଡସ୍ ଆପଣଙ୍କ ଗାଁରେ ଖଜୁରୀ କୋଳି ଦରକାର କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଖଜୁରୀ କୋଳି ତ ଖାଇବାର ଯେଉଁ ମଜା ଖଜୁରୀ କୋଳି ତାଳ ଯେଉଁ ସିଜିନରେ ଯେଉଁ ଖାଇବାର ମଜା ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। ଆଉ ସେପଟେ ଗୋଟେ ଖଜୁରୀ କୋଳି ଦେଖିପାରୁଥିବେ ଗଛ ଗୋଟେ ଗଛ ଅଛି। ଆଉ ମୋ ସାଙ୍ଗରେ ଯାଇଥିଲେ ଆଜି ଗୋଲୁରୁ ଯାଇଥିଲୁ ଆଜି ବିଲକୁ। ଦେଖନ୍ତୁ ମୁଁ ଯୁଆଡ଼େ ଯିବି ମୋ ପଛେ ପଛେ ଆସିବ। କୁକୁର କେଉଁଠି ଥିଲା କୁଆଡ଼େ ଥିଲା ମୁଁ ବି ଜାଣିନି। ମୁଁ ଯୁଆଡ଼େ ଯିବି କିନ୍ତୁ ମୋ ପଛେ ପଛେ ବୁଲିବ। ଦେଖନ୍ତୁ ଗୋଲୁ ନାଁ ହେଉଛି ଗୋଲୁ। ତ ଫାଇନାଲି ଫ୍ରେଣ୍ଡସ୍ ଗଛ ସବୁ ଦେଖିଦେଲେ। ଆଉ ଆମ ବିଲରେ ସବୁ ଧାନ ଆଉ କିଛି ଦିନ ଗଲେ ଧାନ କଟା ହେବ ମାନେ ଏପଟେ ଖଜୁରୀ କୋଳି ବି କଟା ଆରମ୍ଭ ହେଇଯିବ। ତାପରେ ଆମେ ସବୁ ବୁଲାବୁଲି ସରିଲା ଖଜୁରୀ କୋଳି ତ ହେଇନଥିଲା ପଛରେ ଆଇଲେ କେତେ ନେବୁ। ତାପରେ ଗୋଲୁର ମୋର ବାହାରିଲୁ ଘରକୁ ଯିବୁ। ରହିଲୁ ପୁଣି ଦେବା ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ।